ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯିବା, ବିହନଟି କେମିତି ସୁରକ୍ଷିତ ରଖାଯାଉଛି, ବିହନ ଉପଯୁକ୍ତ ବିହନଟିକୁ ଦେଖିବା। ଆମ ସହିତ ଅଛନ୍ତି ଉପେନ୍ଦ୍ର ଚନ୍ଦ୍ର ବେହେରା ଏବଂ ସ୍ୱାଧୀନ ପ୍ରଧାନ। ସେ ବିହନଟି କିଭଳି ଭାବରେ ସୁରକ୍ଷିତ ରଖାଯାଉଛି, ତା ଉପରେ ସମ୍ୟକ ଜ୍ଞାନ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଲା ବିହନ ରଖିବା ଗୃହ। ଏଇଟା ସାଧାରଣ ଗୃହ ନୁହେଁ। ଏଇଟା ଏସି ବା ଶୀତତାପ ନିୟନ୍ତ୍ରଣ ଗୃହଟିଏ। ଏଥିରେ ବିହନ କେମିତି ମହଜୁଦ ରଖାଯାଇଛି, ଆସନ୍ତୁ। ଚାଲନ୍ତୁ, ଚାଲନ୍ତୁ ଆଜ୍ଞା, ଆମକୁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିବେ। ଇଏ ସମସ୍ତ ଏସି ରୁମ୍? ଏ ସମସ୍ତ ଏସି। ଶୀତତାପ ନିୟନ୍ତ୍ରଣ କକ୍ଷଟା। ଏଥିରେ ବିହନଟା ଯୋଉ ଜର୍ମିନେସନ୍ ଫେଲ୍ ହୁଏ ବେଳେବେଳେ, କାହିଁକି ଜର୍ମିନେସନ୍ ଫେଲ୍ ହୁଏ? ତାର ମଏଶ୍ଚର କଣ୍ଟେଣ୍ଟ ଠିକ୍ ରହେନି। ସେଥିପାଇଁ ଶୀତତାପ ନିୟନ୍ତ୍ରଣ କକ୍ଷରେ ରହିଲେ ଏହାର ଗଜା ହେବାରେ କୌଣସି ତ୍ରୁଟି ହେବ ନାହିଁ। ଏବଂ ମଝିରେ ମଝିରେ ବି ବିହନଟା ସଠିକ ଟେମ୍ପରେଚର ଭିତରେ ଏଟା ରହିପାରିଲା ଏବଂ ସୁରକ୍ଷିତ ରହିପାରିଲା। ଆଜ୍ଞା, କାରଣ ଚାଷୀ ବି ମଝିରେ ମଝିରେ ବିହନ ନେଉଛନ୍ତି, ସେ ବିହନ ଗଜା ହେଉନି କି ଅଧେ ଗଜା ଭାଙ୍ଗି ଯାଉଛି। ହଁ, ଚାଷୀ ବି ବହୁତ ହଇରାଣ ହେଉଛନ୍ତି। ଗଜା ନ ପାଇଲେ ଚାଷ କ'ଣ କରିବେ? ତେଣୁ ସେଥିଯୋଗୁଁ ଏଇଟା ଶୀତତାପ ନିୟନ୍ତ୍ରଣର କକ୍ଷ। ଏଇଟା ଉପଯୁକ୍ତ ଟେମ୍ପରେଚର ଭିତରେ ଧାନଟାକୁ ରଖିପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଜର୍ମିନେସନ୍ ପାଇଁ କୌଣସି ପ୍ରକାର ଚାଷୀ ଅସୁବିଧା ଅନୁଭବ କରିବ ନାହିଁ। ଆଜ୍ଞା, ତେବେ ଏଇ ବିହନଟି ଉପଯୁକ୍ତ ବିହନ ଏବଂ ଚାଷୀ ପାଇଲେ ବହୁତ ପରିମାଣରେ ଅମଳ ଦେଇପାରିବ ଏବଂ ଉପଯୁକ୍ତ ପରିମାଣରେ ବିହନ ଏବଂ ପାଇବା ପାଇଁ। ଉପଯୁକ୍ତ ଉତ୍ପାଦନ ପାଇପାରିବେ। ଧନ୍ୟବାଦ ଆଜ୍ଞା।